ये डौरिया तो माधिया को देखी ये डौरिया मो पकेट को कमी आसला माधिया मो झी सागर नारे हो बोधे ହଁ ସେ ଟୋକା ସେଦିନ ରାତି ଅଧେ ବୋଧେ ଆସିଥିଲା ସେଥିପାଇଁ ମୁତୁରା ଅନ୍ଧଉଥିଲା ସେ ନା ହଁ ତୁ ରାଣ୍ଡି ପୁଅ ମାଧିଆ ଆଜି ଆରେ ଘଟଣା କ'ଣ ସେଟା ଦୁଇଟାକ ଡଙ୍ଗରା ତୁମକୁ ଚମ୍ପାକୁ ଦେଇଦେଇଥିଲି ହେଲେ ଥାଳେ ଡେନୁଟା ମୋ ପକେଟକୁ କେମିତି ଆସିଲା ଇରେ ହେଇ ସେଟା ରାଧୁଆ ସେଦିନ ମୋ ପକେଟଟା ପୁରେଇଦେନି ତ କାରଣ ରାଧୁଆ ପହଞ୍ଚିଲା ପରେ ଚମ୍ପା ମୋତେ ଗୋରୁ ଗାଈବେଳା ପିଟିଲା ନା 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 କଥାଟା ସନ୍ଦେହ ଭିତରେ ରହୁଛି ଯାଇ ଗଧବାବୁଙ୍କୁ ପଚାରିବାକୁ ପଡ଼ିବ ଆଜ୍ଞା ଆୟୁଷ୍ମାନ ମାଧବ ଆଜ୍ଞା କ'ଣ ବାବା ତୋର ଭଲ ତ ସେ ଯେଉଁ ଡଙ୍ଗରା ନେଇଥିଲୁ ସେ କ'ଣ କାମ କଲା ଆଜ୍ଞା କଥା କ'ଣ କି ଆପଣ ଯେଉଁ ଦୁଇଟାକୁ ଡଙ୍ଗରା ଦେଇଥିଲେ ମୁଁ ଦେଇଦେଇଥିଲି ଦେଖିଲେ ଏ ଥାର୍ଡ଼ ଡେରଟା ପକେଟକୁ କେମିତି ଆସିଲା ଇଏ ନାଲି ଫିତା ଡଉରିଆ ମୋ ପକେଟକୁ କେମିତି ଆସିଲା ଏବେ ତ ତୁ ନେଇଥିଲୁ ମୋ ପକେଟକୁ କେମିତି ଆସିଲା ମୁଁ କହିପାରିବି ଜାଣିନି ଜାଣିନୁ ଜାଣିନୁ ନାଲି ଫିତା ଡଉରିଆ ମୋ ପକେଟକୁ କେମିତି ଆସିଲା ତୁ ଜାଣିନୁ ନାଇଁ ମୁଁ କାଇଁ ଜାଣିବି ତୁ ମୋ ପାଟି ଶୁଣିକି ପିଣ୍ଡା ତଳେ ପେଟେଇଥିଲୁ ମୁଁ ପିଣ୍ଡା ଉପରେ ବସି ମୁତିଛି ମୋ ମୁତେରେ ତୁ ଗାଧେଇଛୁ ଗାଧେଇଛୁ କଣ ବୋଧେ ଦି ଢୋକ ପିଇଛୁ ପିଛୁ ନାଇଁ ଶତକ ଶତକ ପିଛୁ ନାଇଁ ଛାଡ଼ିଦେଲି କାହିଁ ଛାଡ଼ୁଛନ୍ତି ପିଟି ପିଟି ମାରିଦିଅନ୍ତୁ ଯାହା ପାଇଁ ମୁଁ ତ ପିଇଲି ରାତି ଅଧରେ ଆସିକି ଆଣ୍ଠେଇଲି କୁକୁର କାମୁଡ଼େ ଶୋଇଲି ସେ ଦେଖିଲା କ'ଣ ମୋତେ ଗୋରୁ ଗାଈ ଭଳିଆ ପିଟୁଛି ତା ତାରିଖ ଅଛି କ'ଣ କହିଦା ତୁ ଗଳା ପରେ ରାଧୁ ଆସି ପହଞ୍ଚିଲା ମୋତେ ଦେଲା ପାଞ୍ଚଶହ ନେଲା ଖୋବଣ ଡୋରିଆ ମୋ ଝିଅ ଯେମିତି ହେଲା ତୋତେ ଖୋବିଲା ସେ ଯେତେ ଖୋବୁଛି ଖୋବୁ ହେଲେ ଚମ୍ପା ମୋର ଦରକାର ଚମ୍ପାକୁ ନ ପାଇଲେ ମୁଁ ସୁଇସାଇଡ୍ କରିଦେବି କ'ଣ ଏତେ ପ୍ରେମ ଗଭୀରକୁ ଚାଲି ହଁ ବିଷ ଖାଇଦେବି ନହେଲେ ଆଜି ବୁଝିଲି ରେ ପ୍ରେମ କରିବାକୁ ଯାଇ ଝିଅ ବାପର ମୃତ ପିଇପାରେ ସେ ଦରକାର ହେଲେ ଝାଡ଼ା ବି ଖାଇବ ତୁମ ପ୍ରେମକୁ ସ୍ୱୀକୃତି ଦେଲି ତାପରେ କରିବୁ ଆଉ ମୁଁ ମୁଁ କୁଆଡ଼େ ଯିବି ମୁଁ ହକ ଆପଣଙ୍କୁ ପାଞ୍ଚଶହ ଟଙ୍କା ଦେଇଛି ମୁଁ କ'ଣ ନାଥିଆ ସେ ଟଙ୍କା ପାଞ୍ଚଶହ ମୋତେ ଦେଇଛି ନାଥିଆ କାହିଁ ବାପା ଦେବୁ ଆଉ ମୋର ତ କେହି ପୁଅ ପାଚି ନାହାନ୍ତି ତୁ ମୋ ଝିଅର ଭାଇ ହେଇଯା କ'ଣ ପ୍ରେମିକରୁ ଭାଇ ତମେ ମୋ ରାଧୁଆ ଭାଇ ଆଉ ତୁ ମୋ ଶଳା ଶଳା ପୁଣି ଗୋଟାଏ କିଣା ରାଧୁଆରେ ଯେତେ ଶୀଘ୍ର ଏଇଠୁ ଗଧ ନୁହନ୍ତି ଗିରିଧାରୀ ଗୋବର୍ଦ୍ଧନ ସେ ଝିଅଟା କେମିତି ମୋର ହବାକା ସେତିକି ଦୟାକରି କରିଦେଲି ଟିକେ ଗୋଡ଼ ଧରୁଛି ସେତିକି କରନ୍ତୁ ହବ ଯେ ଏ ସବୁ ଗୁଣିଗାରେଡ଼ି କାମ ଆଜ୍ଞା ସେ ବିଦ୍ୟାକୁ ଗଲେ ସେମିତିଆ ଜିନିଷ ସବୁ ସଂଗ୍ରହ କରିପାରିବ ଆଜ୍ଞା କରିବ ଆଜ୍ଞା ହଉ ଯଦି କରିବ ତାହେଲେ ଗୋଟେ କାମ କର ଆଜ୍ଞା କୁହନ୍ତୁ 10 ଲିଟର ବ୍ୟାଘ୍ର ଦୁଗ୍ଧ ସଂଗ୍ରହ କର 10 ଲିଟର ବାଘ୍ର ଦୁଧ ବାଘ୍ର ଦୁଧରେ ପୁରା ତୁମେ ସ୍ନାନ କରିବ ତୁମେ 10 ଲିଟର ଖଣ୍ଡେ ଲାଗିଯିବ ଆଜ୍ଞା ବାଘ ଦୁଧ ଆଣିକି ବାଘ ପାଟିରେ ଥିବି ସେ ଝିଅ ମୋର କ'ଣ ହବ ବାଘ୍ର ଦୁଧ ଆଣିପାରିବନି ଶବର ଫବର ତୁମର କିଛି ନା ନାହାନ୍ତି ନା ନା କିଛି ସେମିତି ଚାଲିଲା ଆଉ ଗୋଟେ ସହଜା କାମ କରିଦିଅ ଆଜ୍ଞା କହୁନାହାନ୍ତି ଇଏ ଡଉରିଆ ତ ମାଧିଆକୁ ଦେଇଥିଲି ଇଏ ଡଉରିଆ ମୋ ପକେଟକୁ କେମିତି ଆସିଲା ଇରେ ମାଧିଆ ମୋ ଝିଅ ସାଙ୍ଗରେ ନାରେ ହେଉଛି କିରେ ହଁ ବୋଧେ ଆଉ ହଁ
ହଁ, ସେ ଟୋକା ସେଦିନ ରାତି ଅଧରେ ବୋଧେ ଆସିଥିଲା, ସେଥିପାଇଁ ମୁତୁରା ଅନ୍ଧଉଥିଲା ସେ। ନା ହଁ, ତୁ ରାଣ୍ଡି ପୁଅ ମାଧିଆ ଆଜି ଆରେ ଘଟଣା କ'ଣ? ସେଟା ଦୁଇଟାକ ଡଙ୍ଗା ତୁମକୁ ଚମ୍ପାକୁ ଦେଇଦେଇଥିଲି, ହେଲେ ଥାଳେ ଡେନୁଟା ମୋ ପକେଟକୁ କେମିତି ଆସିଲା? ଇରେ ହେଇ ରାଧୁଆ ସେଦିନ ମୋ ପକେଟଟା ପୁରେଇଦେନି ତ, କାରଣ ରାଧୁଆ ପହଞ୍ଚିଲା ପରେ ଚମ୍ପା ମୋତେ ଗୋରୁ ଗାଈବେଳା ପିଟିଲା। ନା ନା ନା, କଥାଟା ସନ୍ଦେହ ଭିତରେ ରହୁଛି, କାହିଁକି ଗଧୁଆକୁ ପଚାରିବାକୁ ପଡ଼ିବ। ଆପଣ ଯୋଉ ଦୁଇଟାକ ଡଙ୍ଗରା ଦେଇଥିଲେ ମୁଁ ଦେଇଦେଇଥିଲି, ଦେଖିଲେ ଏ ଥାର୍ଡ ଡେରଟା ପକେଟକୁ କେମିତି ଆସିଲା? ଥାର୍ଡ ଇଏ ନାଲି ଫିତା ଡଙ୍ଗରା ମୋ ପକେଟକୁ କେମିତି ଆସିଲା? ଏକୁ ତ ତୁ ନେଇଥିଲୁ, ମୋ ପକେଟକୁ କେମିତି ଆସିଲା? ଜାଣିନୁ ଜାଣିନୁ ଦେଖା କରିବାକୁ ଆସିଛୁ, ତୁ ମୋ ପାଟି ଶୁଣିକିରି ପିଣ୍ଡା ତଳେ ପେଟେଇଥିଲୁ, ମୁଁ ପିଣ୍ଡା ଉପରେ ବସି ମୁତିଛି, ମୋ ମୁତରେ ତୁ ଗାଧେଇଛୁ, ଗାଧେଇଛୁ କଣ ବୋଧେ ଦି ଢୋକ ପିଇଛୁ, ପିଛୁ ନାହିଁ ଶତକ ଶତକ କାହିଁ ଛାଡ଼ୁଛନ୍ତି? ପିଟି ପିଟି ମାରି ଦିଅନ୍ତୁ, ଯାହା ପାଇଁ ମୁଁ ତ ପିଇଲି, ରାତି ଅଧରେ ଆସିକି ଆଣ୍ଠେଇଲି, କୁକୁର କାମୁଡ଼େ ଶୋଇଲି, ସେ ଦେଖିଲା କ'ଣ ମୋତେ ଗୋରୁ ଗାଈ ଭଳିଆ ପିଟୁଛି। ତା ତାରିଖ ଅଛି କ'ଣ କହିଦା? ତୁ ଗଲା ପରେ ରାଧୁ ଆସି ପହଞ୍ଚିଲା, ମୋତେ ଦେଲା 500, ନେଲା ଖୋବଣ ଡୋରିଆ, ମୋ ଝିଅ ଯେମିତି ହେଲା ତତେ ଖୋବିଲା, ସେ ଯେତେ ଖୋବୁଛି ଖୋବୁ, ହେଲେ ଚମ୍ପା ମୋର ଦରକାର, ଚମ୍ପାକୁ ନ ପାଇଲେ ମୁଁ ସୁଇସାଇଡ୍ କରିଦେବି। କ'ଣ ଏତେ ପ୍ରେମ ଗଭୀରକୁ ଚାଲି ଯାଇଛି? ହଁ, ବିଷ ଖାଇଦେବି ନହେଲେ। ଆଜି ବୁଝିଲି ରେ, ପ୍ରେମ କରିବାକୁ ଯାଇ ଯେ ଝିଅ ବାପର ମୃତ ପିଇପାରେ, ସେ ଦରକାର ହେଲେ ଝାଡ଼ା ବି ଖାଇବ। ଯା ତୁମ ପ୍ରେମକୁ ସ୍ୱୀକୃତି ଦେଲି, ଯା। ଏ ମୋ ବାପା କେତେ ଭଲ, ତାପରେ ଆଣ୍ଠେ କରିବୁ। ଆଉ ମୁଁ ମୁଁ କୁଆଡ଼େ ଯିବି? ମୁଁ ହକ ଆପଣଙ୍କୁ 500 ଦେଇଛି, ମୁଁ କ'ଣ ନାଥିଆ? ସେ 500 ମୋତେ ଦେଇଛି, ନାଥିଆ କାହିଁ ବାପା ଦେବୁ? ଆଉ ମୋର ତ କେହି ପୁଅ ପାତି ନାହାନ୍ତି, ତୁ ମୋ ଝିଅର ଭାଇ ହେଇ ଯାଗା। କ'ଣ ପ୍ରେମିକରୁ ଭାଇ? ତମେ ମୋ ରାଧୁଆ ଭାଇ, ଆଉ ତୁ ମୋ ଶଳା ଶଳା, ପୁଣି ଗୋଟାଏ କିଣା ରାଧୁଆରେ ଯେତେ ଶୀଘ୍ର ଏଇଠୁ କଦ ନୁହନ୍ତି ଗିରିଧାରୀ ଗୋବର୍ଦ୍ଧନ, ସେ ଝିଅଟା କେମିତି ମୋର ହବାକା, ସେତିକି ଦୟା ମୋତେ କରିଦେଲି ଟିକେ, କରିଦେବା କାମ ବଡ଼ ଧରୁଛି, ସେତିକି କରନ୍ତୁ ଆଜ୍ଞା। ହବ ଯେ ଏ ସବୁ ଗୁଣିଗାରେଡ଼ି କାମ ଆଜ୍ଞା, ସେ ବିଦ୍ୟାକୁ ଆମେ ଗଲେ ସେମିତିଆ ଜିନିଷ ସବୁ ସଂଗ୍ରହ କରିପାରିବ ଆଜ୍ଞା? ମୁଁ କରିବ ଆଜ୍ଞା, ହଉ ଯଦି କରିବ ତାହେଲେ ଗୋଟେ କାମ କର ଆଜ୍ଞା, କୁହନ୍ତୁ। 10 ଲିଟର ବ୍ୟାଘ୍ର ଦୁଗ୍ଧ ସଂଗ୍ରହ କର। 10 ଲିଟର ବାଘ ଦୁଧ? ବାଘ ଦୁଧରେ ପୁରା ତୁମେ ସ୍ନାନ କରିବ, ତୁମେ 10 ଲିଟର ଖଣ୍ଡେ ଲାଗିଯିବ। ଆଜ୍ଞା, ବାଘ ଦୁଧ ଆଣିକି ଯଦି ବାଘ ପାଟିରେ ଥିବି, ସେ ଝିଅ ମୋର କ'ଣ ହବ? ବାଘ ଦୁଧ ଆଣିପାରିବନି? ନା, ଶବର ଫବର ତୁମର କିଛି ନା? ନା ନା, କିଛି ସେମିତି ନାହିଁ। ଆଉ ଗୋଟେ ସହଜ କାମ କରିଦିଅ ଆଜ୍ଞା, କହୁନାହାନ୍ତି।